ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମମତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଆଜି ଦେଖେଇବି କିପରି କମ୍ ସାମଗ୍ରୀରେ ଆଉ ଇଜିଲି ସିମ୍ପଲ୍ ଷ୍ଟାଇଲରେ ବନେଇ ପାରିବେ ଫୁଲକୋବି ଭଜା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟିଏ ବଡ଼ ଫୁଲକୋବି ନେଇଯାଇଛି। ଦେଖନ୍ତୁ, ପୁରା ଫ୍ରେଶ୍ ଫୁଲକୋବି ନେଇଛି ଆଉ ଫୁଲକୋବିକୁ କାଟିକିରି ଭଲ ଭାବରେ ଧୋଇକି ନେଇଯାଇଛି। ଏଇଭଳି ଭାବେ ଭଲରେ କାଟି ନେବେ, ଛୋଟ ଛୋଟ କରିକିରି। ଏଇଠି ଗୋଟିଏ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ସେଥିରେ ଦେଇଦେବା ବଡ଼ 2 ଚାମଚ ରିଫାଇନ୍ ତେଲ। ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ। ଏଠାରେ ତେଲ ଗରମ ହୋଇଗଲା ପରେ ହାଫ୍ ଚାମଚ ସୋରିଷକୁ ଦେଇଦେବା। ଦେଖନ୍ତୁ, ସୋରିଷ ଫୁଟି ଆସିଲାଣି। ସୋରିଷ ଫୁଟିଗଲା ପରେ ହାଫ୍ ଚାମଚ ଜିରାକୁ ଦେଇଦେବା। କାଟି ରଖିଥିବା ରସୁଣ 7ରୁ 8ଟି କୋଲାକୁ କାଟି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ଦୁଇରୁ ତିନିଟି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେଲି। ଦେଖନ୍ତୁ, ଏଇଠି ଦୁଇଟି ବଡ଼ ପିଆଜକୁ ମୁଁ କାଟି ନେଇଛି ଆଉ ତାକୁ ବି ଆଡ଼୍ କରିକି ଭାଜି ନେଲି। ଏଇଠି ହାଲକା ଭାଜିବେ, ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବେନି। ଏଠାରେ କାଟି ରଖିଥିବା ଫୁଲକୋବିକୁ ମଧ୍ୟ ଆଡ଼୍ କରିଦେବା ଆଉ ସବୁକୁ ଗୋଳେଇକି ନେବା। ଏଠାରେ ମୁଁ କୌଣସି ମସଲା ୟୁଜ୍ କରିନି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିନେବା। ଦେଖନ୍ତୁ, 5ରୁ 10 ମିନିଟ୍ ହୋଇଗଲାଣି। ଏବେ ଖୋଲିକି ଦେଖିବା, ହାଲକା ଆମର ସିଝି ଯାଇଛି। ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠାରେ ଭଲ ଭାବରେ ସବୁତକ ମିଶାଇ ନେଇଛି। ଏଠାରେ ଜମାରୁ ଆଉ ଘୋଡ଼େଇବେନି, ଏମିତି ଖୋଲାରେ ରଖିକିରି ଭାଜିବେ। ଦେଖନ୍ତୁ, ମୁଁ ଏଠାରେ ଖୋଲାରେ ରଖି ହିଁ ଭାଜୁଛି ଆଉ ଭଲ ଭାବରେ ଆମର ଭାଜି ହେଇ ବି ହେଇଗଲାଣି। ଦେଖିପାରୁଥିବେ, ଆମର ଭଲ ଭାବରେ ସବୁ କୁକ୍ ହେଇଗଲାଣି। ଏଠାରେ ଏବେ ପ୍ରସ୍ତୁତ ହୋଇଯାଇଛି ଫୁଲକୋବି ଭଜା। ମୁଁ ଗୋଟିଏ ପ୍ଲେଟ୍ ନେଉଛି ଆଉ ପ୍ଲେଟ୍କୁ କାଢ଼ି ନେଉଛି। ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି ଆଉ ଫୁଲକୋବି କମ୍ ସମୟରେ ଆଉ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଯାଇଛି। ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Thank for watching.